आज बहुत दिन पर नुआ घटना नहीं आई भुवनेश्वर रहा टाइम गोटे स्विगी वाला ठारू केमी बिहा खाइले तुमको आज जन कहानी शुणिले निश्चय तुम बांड बिहार नाली तो मन ध्यान दे कहानी टी शेष जाए शुणु मुझे जानी निश्चय तुम बांड हल मो ना प्रियंका मु देखा को बहुत गोरा और दूध छत्तीस हम बहुत बड़ बड़ दूधर मालिकाणी मु तो गांडी कथा न कहले चले जब मुझे चलिक जाए मो गांडी पचपटू अधिक बाहर की देखा जाए सब टोकांर नजर मो गांडी ही पड़े कारण गांडीटा मोर बहुत बड़ आप देखिले भी दर्शक बंधु तुम बांड टेजी से मो गांडीटा कुला भाई हो देखिले से मुठी मारिदेव मो गांडी को देखिए मु गाँव में रोथे सेत घर आर्थिक अवस्था एत भी भल ना तेणुक गाँव में बुलाबूली कर बहुत इरीटेड हो जाए कारण घरे समस्त जानी मोर टे विधि गुण अच्छी कारण घर पाख दादा सह मो गांडी मरुली से संपर्क विषय के जानी नी जब दादा सह मोर चोरा पिराती है आम दुईज लुचि धान गदा पचपटे बहुत थर जीचु आ मत बहुत थर देखीदे से मत गाँव रोक भी मन लगला ना तो मने मने मु फाइनल कली कि मु बाहर को पड़ीजी मोर प्लस थ्री पाठपढ़ा सरीगला तापर मु घरे जहाँ को जमी कही कनभीन्स कर बुझा बुझी करदी कि मु घरे रही मम्मी और बाहर को जाए चाकरी करी घरे शुणी घरे टिके नर्भस है कारण मत बाई घरे राजी थे मोर किंतु बाई इच्छा नाला कारण मो जिया खाइबा मोर बहुत इच्छा था मुझे जानी थी कि भुवनेश्वर कले बहुत सुंदर पुहरा था और से जॉब करी और सेठी बहुत टोका मस मिशी जिया खाइबी मो मनरे एमती सब चक्रांत से भुवनेश्वर आसवापी मन और मुझे भुवनेश्वर आसीगली भुवनेश्वर आसवर तीन चार दिन पर मो सांग पाखे रही सांगर मोर मिशामिश कर गोटे रूम खोजाखोज कल आम अपार्टमेंट गोटे पाइल बहुत कष्ट तो अपार्टमेंट मोर रूम था ऊपर फ्लोर फोर्थ महल मो रूम था और से रूम सेटअप कर रही गली और तापर किद मत बहुत एकुटिया एकुटिया लगुता है तथापि मु रहा चेष्टा कली ये भुवनेश्वर में मो गाँ सह ये मिसामिश कर तो मो रूम किसी खावा पीवा किसी करूँ न थाए तो मत सब ऑनलाइन ऑर्डर करी खाइबा को पड़े से मुझे सब ऑनलाइन ऑर्डर करे एवं खाई दिए केमी मुझे गिहा खाइली स्विगी वाला ठारू यू मन दे शुणु आगू कहानीटा बहुत हार्ड हाबाक जाऊँगी कान इयरफोन दे बांड को उठी धरी पका किसी दिन रही मो स्विगी डेली ऑर्डर कली स्विगी ऑर्डर करेगुलर हटात गोटे दिन गोटे सुंदर पुहटे ऑर्डर नहीं कि आसला खाइबा नहीं कि मुझे देखिए पूरा पगल टाइप हो गले कारण टुकाटा बहुत हैंडसम और सुंदर थी मुझे देखे पूरा पगल टाइप हो गले संगे संगे सी भी मत अनेक पार्सल देना आ ता हाथ रू आणी हेरी कहला मैडम पा मिले मुझे हाँ देवी सी बाहर सेमती ठिया है मुझे पानी आनी देदेली और सी भी पी के गला हेरी थैंक यू कही गला मुझे अच्छा ठीक अच्छे से पचारे जदि मुझे रेगुलर अर्डर कैसे तुम्हें कौन एकुटिया नहींक आसो सी कहले हाँ मुझे सब वाले नहींक आऊे जदि तुम यही होटेल अर्डर कर तो मुझ सब तुम्हारे अर्डर नहीं कि आसबी हेरी मुझे बहुत खुशी हो गली मुझे अच्छा हाँ
ମୁଁ ବି ମନେ ମନେ ପୁରା ସ୍ଥିର କରିଥିଲି ଏ ଟୁକାଠାରୁ ମୁଁ କେମିତି ଗିଆ ଖାଇବି ବୋଲି। ପୁଣି ମୁଁ ତା ପରଦିନ ସେଇ ହୋଟେଲରୁ କହିବା ଅନୁସାରେ ମୁଁ ଅର୍ଡ଼ର କଲି। ମୁଁ ଅର୍ଡ଼ର ଆସିବା ବେଳେ ସେଦିନ ସେ ଟୁକା ସେଦିନ ପରି ପାର୍ସଲ ନେଇକି ଆସିଲା। ସେଦିନ ଦିନ 12:30ରୁ ଗୋଟେ ହେବ ମୁଁ ଅର୍ଡ଼ର ପକାଇ ଦେଇଛି ଆଉ ସେ ଅର୍ଡ଼ର ନେଇକି ଆସିଲା ବେଳୁ ସେତେବେଳୁ ଦୁଆର କଲିଂ ବେଲ୍ ମାରି ସାରିଲାଣି। ମୁଁ ଦୁଆର ଖୋଲିଦେଲି। ତାପରେ ମୁଁ ସେଦିନ ଗାଧୋଇକି ପୁରା ଜୁଡ଼ୁ ଗୁଡ଼ୁ ଉଦା ହୋଇ ଗୋଟେ ଛୋଟ ଗାମୁଛାଟେ ପିନ୍ଧିଥିଲି। ମୋର ଦେହ ମୁଣ୍ଡ ଉଦା ହୋଇ ଜୁଡ଼ୁ ଗୁଡ଼ୁ ହୋଇ ପୁରା ଲିଙ୍କି ଯାଇଥିଲା ଆଉ ମୋ ଦୁଧ ଗାଣ୍ଡି ସବୁ ଓଦା କପଡ଼ାରେ ଛାପି ହୋଇ ସବୁ ବାହାରକୁ ଜଣାପଡ଼ୁଥିଲା। ସେ ସ୍ଵିଗିବାଲା ମୋ ଦୁଧକୁ ଗାଣ୍ଡିକୁ ପୁରା ଠିଆ ହୋଇ ଅନେଇ ଅନେଇ ହସୁଥାଏ। ତାକୁ ବହୁତ ମଜା ଲାଗୁଥାଏ ଓ ମୁଁ ବି କୁ କମ୍। ମୁଁ ତ ଗାଁରେ ଗାଣ୍ଡି ମରି ମରି ପୁରା କଞ୍ଚା ବିଧଟିଏ ଥିଲି। ମୁଁ ବି କହିଲି କ'ଣ ଆଉ ଦେଖୁଛ ଘରକୁ ପାର୍ସଲ ନେଇକି ଆସ ହେଲି ଆସୁ। ତାପରେ ସେ ପୁଅ ରୁମ୍କୁ ଭିତରକୁ ଆସିଲା ହେରି ସେ କହିଲା ମ୍ୟାଡ଼ାମ ପାଣି ଦିଅ। ସେଦିନ ପରେ ସେ ବି ପାଣି ମାଗିଲା। ମୁଁ ତାକୁ ପାଣି ଆଣି ଦେଇଦେଲି। ପାଣି ଆଣି ସେ ପିଇଦେଲା। ପାଣି ପିଇବା ପରେ ମୋତେ କହିଲା ଥ୍ୟାଙ୍କ ୟୁ ମ୍ୟାଡ଼ାମ। ଆଉ ମୁଁ କ'ଣ ଯିବି ହେରି? ମୁଁ କହିଲି ନାଇଁ ତୁମେ ରୁହ, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି ଆଉ ତୁମେ ମୁଁ ଆସି ଦୁଇ ଜଣ ମିଶି ଖାଇବା। ସେ କହିଲା ନାଇଁ ମ୍ୟାଡ଼ାମ ମୁଁ ରହିବିନି, ସେପଟେ ମୋର ଡ୍ୟୁଟି ଲେଟ୍ ହୋଇଯିବ। ମୁଁ କହିଲି କେତେ ଟଙ୍କା ଏମିତି ଲସ୍ ହୋଇଯିବ? ତୁମର ଯାହା ଲସ୍ ହେବ ମୁଁ ତୁମକୁ ଦେଇଦେବି, କାରଣ ମୁଁ ସେଦିନ ପୁରା ଗରମ ହୋଇଥିଲି। ମୋର ବହୁତ ଗିଆ ଖାଇବା ପାଇଁ ତା'ଠାରୁ ଇଚ୍ଛା ଥିଲା। ଏତେ ସୁନ୍ଦର ଟୁକାଟା ହାତ ଛଡ଼ା ହୋଇଯିବ ମୁଁ ଜମା ବି ଚାହୁଁନଥିଲି। ତେଣୁକରି ମୁଁ ତାକୁ ବହୁତ ରିକ୍ୱେଷ୍ଟ କରି କହିଲି ପ୍ଲିଜ୍ ତୁମେ ରହିଯାଅ, ଆମେ ଦୁଇଜଣ ମିଶିକି ଗିଆ ଗିଏ ଟିକେ ହୋଇଯିବା। ତାପରେ ସେ ଟୁକା ମୋତେ ଖୁସି ହୋଇଗଲା। ତାପରେ କହିଲା ମ୍ୟାଡ଼ାମ ମୁଁ କେବେ କାମ କରିନି। ମୁଁ କହିଲି ତୁମେ ଠିକ୍ କରିଛ କିନ୍ତୁ ମୋ ଆଗରେ ରୋଲ୍ କରୁଛ। ତାପରେ ତାକୁ ଟୁକାକୁ ମୁଁ ବୁଲି ବୁଲି ଆଣି ମୋ ଖଟ ଉପରେ ପକାଇଦେଲି। ତାକୁ ଜୋର୍ସେ ମୋ ଦୁଧ ଦୁଇଟା ଯାକ ଖୋଲିକି ତା ମୁହଁକୁ ମାଡ଼ିଦେଲି। ମୋ ବଡ଼ ବଡ଼ ବିଶାଳ ଦୁଧ ଦେଖି ସେ ଟୁକା ପୁରା ଗରମ ହୋଇଗଲା। ମୋ ଦୁଧ ଦୁଇଟା ଯାକ ତା'ର ବଡ଼ ବଡ଼ ହାତରେ ଚିପିକି ମୋ ଦୁଧ ଗୋଟିକୁ କାମୁଡ଼ିକି ଚାଟିକି ଚାଟିବାକୁ ଲାଗିଲା। ମୁଁ ଖାଲି ସଲିଳା ଟାଇପ୍ର ହେଲି ଆଉ ତା ବାଣ୍ଡକୁ ତା ପ୍ୟାଣ୍ଟ ଭିତରେ ହାତ ପଡ଼ି ପୁରା ରଗଡ଼ିକି ଖାଲି ବାଣ୍ଡକୁ ଉପର ତଳ କଲି ହାତରେ କେଞ୍ଚି କେଞ୍ଚିକା। ତା ବାଣ୍ଡ ପୁରା ଛୋଟରୁ ବଡ଼ ଭଳି ହୋଇଗଲା। ତା ବାଣ୍ଡ ବେଶ ମୋଟା ଥିଲା ଆଉ ଲମ୍ବା ବି ଥିଲା। ସାଙ୍ଗେ ସାଙ୍ଗେ ତା ପ୍ୟାଣ୍ଟରେ ହାତ କଲି, ତା ଜିନ୍ ପ୍ୟାଣ୍ଟ ତଳକୁ ଖୋଲିଦେଲି ଆଉ ମୁଁ 69 ହୋଇ ତା ବାଣ୍ଡକୁ ଚାଟିବାକୁ ଲାଗିଲି ଆଉ ମୋ ବିଆ ବି ତା ମୁହଁରେ ଲଗାଇଦେଲି। ସେ ପୁରା ମନ ଭରି ମୋ ବିଆକୁ ଚାଟିଲା। ମୋ ବିଆରେ ଗୋଟେ ବି ବାଳ ନଥିଲା, ପୁରା ତାକୁ ମଜା ଲାଗିଲା। ମୋ ବିଆକୁ ପୁରା ବିଲେଇ ଭଳି ଆସ୍ତେ ଆସ୍ତେ ଚାଟି ଚାଟି ପୁରା ନାଳ କରିଦେଲା ଆଉ ମୁଁ ବି ସେପଟେ ତା ବାଣ୍ଡକୁ ଭଲ ଭାବେ ଚାଟିବାକୁ ଲାଗିଲି। ଦୁଇ ଜଣ ଆମେ ପୁରା ଗରମ ହେବାକୁ ଲାଗିଲୁ। ସଙ୍ଗେ ସଙ୍ଗେ ଟୁକା କହିଲା ମୁଁ ସମ୍ଭାଳି ପାରୁନି ମ୍ୟାଡ଼ାମ, ତୁମକୁ ଆଜି ମେଡ଼ିସିନ୍ ଦେଇବି ତୁମ ଗାଣ୍ଡିରେ ଆଉ ଇଏରେ ଆଉ ମୁହଁରେ ଯେଉଁଠି ପାଇବି ଦେଇବି, ଜମା ତୁମେ ମୋତେ ମନା କରିବ ନାହିଁ। ମୁଁ କହିଲି ନାହିଁ ତୁମେ ମୋତେ ଯେତେ ଦେଇବ ମୁଁ ଜମା ମନା କରିବି ନାହିଁ। ତାପରେ ସାଙ୍ଗେ ସାଙ୍ଗେ ସେ ଟୁକା ଠିଆ ହୋଇ ମୋ ଦୁଇ ଟାଙ୍କ ପୁରା ଦୁଇ ଖଟର ବାଡ଼ରେ ବାନ୍ଧିଦେଲା। ମୁଁ ସେମିତି ଟାଙ୍କ ମିଳେଇକି ଦୁଧକୁ ଲଙ୍ଗଳା କରି ଧରି ଦୁଧ ଦୁଇଟା ଯାକୁ ଚିପୁଛି। ମୋ ବିଆ ସେମିତି ମେଲା ହୋଇଅଛି। ମୋ ଗାଣ୍ଡି ତଳେ ଟକିଆ ଦେଇ ତା ବାଣ୍ଡରେ ଟିକେ ହାଲକା ଚିପ ଦେଇ ଦୁଇ ହାତରେ ସେ ତା'ର ବାଣ୍ଡକୁ ମୁଠେଇକି ହଲାଇଦେଲା ଆଉ ମୋ ବିଆର ଅଗରେ ତା ବାଣ୍ଡକୁ ଖାଲି ଜୋରସେ ବାଡ଼େଇବାକୁ ଲାଗିଲା। ବାଣ୍ଡ ଅଗ ମୋ ବିଆରେ ଯେବେ ଭିଞ୍ଚିଲା ଆସ୍ତେ ଆସ୍ତେ ପୁରେଇଲା, ମୋତେ ବହୁତ ଜୋରସେ କଷ୍ଟ ଲାଗୁଥିଲା।
ପ୍ରତିଯୋଗିତା ବନ୍ଧ ଚମୁ ଜମୁଥିଲା। ଶେଷରେ ଯେ ଚେପଲି ଜୋରସେ ଗୋଟେ ଧକ୍କା ମାରିଲା, ତାର ବନ୍ଧ ସମୁଦ୍ରକୁ ମୋ ମୁଣ୍ଡରେ ପଶିଗଲା। ମୁଁ ଚିଲେଇକି ତାକୁ ଜୋରସେ କୁଣ୍ଡେଇ ଦେଲି। ତାପରେ ସେମିତି ତାକୁ ମୁଁ ଜବୁଡ଼ିକି ଧରିଛି। ସେ ମୋ ହଟା ଦୁଇଟା ଯାକ ଧରି ତାର ଦୁଇ ହାତରେ ଦୂର ଦୂର କରି ଗିଳିବାକୁ ଲାଗିଲା। ମୋ ଦୁଧ ସେମିତି ଖାଲି ତା ବାଣ୍ଡର ମାଡ଼ରେ ମୋ ଦୁଧ ଦୁଇଟି ଯାକ ଜୋରସେ ଅଲୁଥାଏ। ସେମିତି ସେ ଠିଆ ଠିଆ ନନ୍ ଷ୍ଟପ୍ ଗିଳିବାରେ ଲାଗିଲା। କିଛି ସମୟ ଗିଳିଲା ପରେ ଆଗପଟିଆ କହିଲା, ଆଣ୍ଠେଇକି ଟିକେ ଅଣେଇ ହେଇଯାଉ। ସେମିତି ଅଣେଇ ହେଇକି ରହିଲି। ମୋ ଦୁଇ ଜଙ୍ଘକୁ ଜାକିକି ମୋ ଚୁଟିକୁ ଜୋରସେ ଉଡ଼ିକି ମୋ ଗାଣ୍ଡି ପଟୁ ମୋ ଗିଆରେ ଉଡ଼ିବାକୁ ଲାଗିଲା। ସେମିତି ମୋ ଦୁଇ ଗୋଟେ ଜଙ୍ଘକୁ ସାଇଡ଼୍ କରି ଧରି ଜଗୁଡ଼ିକି ପେଲିବାକୁ ଲାଗିଲା। ଜୋରସେ ଖାଲି ମୋତେ ଧକ୍କା ମାରି ମାରି ମୋ ବିଆ ପୁରା ମେଲା କରିଦେଲା। ମୁଁ ଚିଲଉଥାଏ, କାଟୁଛି ରୋହନ କାଟୁଛି। ସେ କିଛି ନ ଶୁଣି କହୁଛି, ଘୋଡ଼ା ଦେଇ ଟିକେ କାଠେଇ ଯାଉ, କାହିଁକି ମୋତେ ଆଜି ରୋକିଲୁ, ଆଜି ତ ବିଆ ମେଲା କରିଦେବି। ମୁଁ ସେମିତି ଧକ୍କା ପରେ ଧକ୍କା ତାର ଶୋଇବାର ଲାଗିଲି। ଦୂର ଦୂର କରି ଦେଇକି ମୋ ବିଆ ଧର୍ଯ୍ୟ କରିଦେଉଥାଏ। ଏମିତି ଘିଅଣା ମୁଁ କେବେ ଖାଇନଥିଲି। ପୁଣି ସିଏ ମୋତେ କଟର ଡାଳରେ ଆଣ୍ଠେଇକି କୁକୁର ଭଳିଆ କହିଲା ନଇଁକି ରହିବାକୁ। ମୋ ବିଆକୁ ଅଛି ହାଣ୍ଡି ଗୋଟେ ସେ ଚାଟି ଚାଟି ନାଳ ସବୁ ଚାଟିଦେଲା। ଆଉ ମୋ ବିଆରେ ଜୀବ ପୋଡ଼ିକି ଆଉ ଗୋଟେ ଆଙ୍ଗୁଠି ଗିଞ୍ଜିକି ସଲେଇବାକୁ ଲାଗିଲା। ତାପରେ ସେ ନିଜେ ଠିଆ ହୋଇ ମୋ ଗାଣ୍ଡିରେ ତା ବାଣ୍ଡକୁ ପୁଣି ସେଟ୍ କଲା। ମୋ ଗାଣ୍ଡିକୁ ଜୋରସେ ତିନି ଚାରି ଚାରି ଚାପୁଡ଼ା ମାରି ଜୋରସେ ମୋ ଗାଣ୍ଡି ପଟିଆ ପୁରା ଗିଳିବାକୁ ଲାଗିଲା। ଆଉ ମୋ ଦୁଧକୁ ଚିପି ଚିପି ନିର୍ଦ୍ଧୁ ଗିଳୁଥାଏ। ମୋ ଦୁଧ ସେମିତି ହଲୁଥାଏ ଆଉ ତାର ମାଣ୍ଡର ଗିଅଣା ମଜା ବି ନଉଥାଏ। ମୁଁ ବେଶ ଆନନ୍ଦ ଆମେ ଦୁଇଜଣ ନେଲୁ। କିଛି ସମୟ ସେମିତି ପଛପଟିଆ ଗିଳିବା ପରେ ବିଆର ଶବ୍ଦ ଓ ମାଣ୍ଡର ଶବ୍ଦ ଖାଲି କଚର ମଚର ଶୁଭାଶୁଭି ହେଲା। ଆମେ ଦୁଇଜଣ ଏତେ ମଜି ଯାଇଥିଲୁ, ନିର୍ଥୁମ ସେଦିନ ଗିଆ ଗିଁ ହେଲୁ। ତାପରେ ସେ ତା ମାଣ୍ଡକୁ ଆଣି ମୋ ଦୁଧ ଦୁଇ ମଝିରେ ଜାତିକି ହଲେଇ ହଲେଇ ଗିଇବାକୁ ଲାଗିଲା। ଦୁଧ ମଝିରେ ମୋ ଦୁଧର ବୁନ୍ଦିରେ ତା ମାଣ୍ଡକୁ ଖାଲି ରଗଡ଼ିକି ଗିଇଲା। କହୁଥିଲେ, ମ୍ୟାଡ଼ାମ୍ ମୋ ଜୀବନରେ ଏତେ ବଡ଼ ଦୁଧ ଆଉ ଏମିତି ଗିଆ କେବେ ଗିଏନି। ତୁମକୁ ଫାଷ୍ଟ ଟାଇମ୍ ଗିଳିଲି ଆଉ ତୁମ ଯେଉଁଭଳି ହେଇଛ, ମୁଁ କ'ଣ ଆଉ ନେବି ତୁମଠୁ ପଇସା, ସବୁବେଳେ ତୁମକୁ ଏମିତି ଗିଇବି। ତାପରେ ତା ମାଣ୍ଡକୁ ଆଣି ମୋ ନିଜ ପାଠରେ ନେଇ ସବୁତକ ମାଣ୍ଡ ଚୁଚୁମି ଚୁଚୁମି ତାର ସବୁତକ ମାଣ୍ଡ ରସ କାଢ଼ିଦେଲି। ତାପରେ ଖୁସି ହୋଇ ମୋତେ ଗଲା ଆଉ ଯେବେ ବି ତାକୁ ଡାକିଲି, ଆମେ ଗିଏ ଗିଏ ହଉ, ସବୁବେଳେ ସେ ଆସେ, ଆମେ ଏମିତି ଗିଏ ଗିଏ ହଉ। ତା ଦର୍ଶକବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଦୟାକରି ଭିଡ଼ିଓଟି ଅଧିକ ମାତ୍ରାରୁ ସେୟାର କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।